ଏକ ଅଭାବନୀୟ ଘଟଣା ଘଟିଛି ଯାହା ଥମ୍ବନେଲ୍‌ରେ ଲେଖା ହେଇଛି, ଜଣେ ମଣିଷକୁ ଓଟ ଚୋବେଇ ଖାଇଦେଇଛନ୍ତି, ପୁଣି ଜୀଅନ୍ତ ମଣିଷକୁ। ତ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନରେ। ତ ସେ ପାଣି ପିଆଉଥିବା ସମୟରେ ଏମିତି ଅଘଟଣ ଘଟିଛି। ଏଇଠି ଦେଖନ୍ତୁ ପିକ୍ଚରଟା, ଆକ୍ଚୁଆଲି କ୍ଲାରିଟି ଭଲସେ ଟିକେ ଦେଖାଯାଉନି, ବଟ୍ ଯେତେବେଳେ ସେ ଖୁଣ୍ଟରେ ବନ୍ଧା ହେଇଥିବା, ସେ ଜଣେ ଚାଷୀ ଥିଲେ, ତାଙ୍କ ନାଁ ରହିଛି ଲକ୍ଷ୍ମଣ ସିଂ। ତ ଆକ୍ଚୁଆଲି ତାଙ୍କ ନିଜ ଓଟ ସେଇଟା ନୁହଁ, ତ ସେଇଟା ଜଣେ ପଡ଼ୋଶୀଙ୍କର ଓଟ ଥିଲା। ତ ସିଏ ତାଙ୍କ ଘରେ କେହି ନଥିବାରୁ ସେ ପାଣି ପିଇବା ପାଇଁ ତାକୁ ଦେଇଥିଲେ। ତ ମେ ବି ସିଏ ରାଗି ଯାଇଥିଲା ଓଟ କି କ'ଣ, କିଛି କାରଣ ସେମିତି କିଛି ସ୍ପଷ୍ଟ ଆସିନାହିଁ, ଯେଉଁଥିପାଇଁ ସିଏ ତାଙ୍କ ମୁଣ୍ଡକୁ ଚୋବାଇ ଦେଇଥିଲା। ତ ମୁଣ୍ଡକୁ ଚୋବାଇବା ସମୟରେ ସଙ୍ଗେ ସଙ୍ଗେ ଯେଉଁ ଲକ୍ଷ୍ମଣ ସିଂ ଥିଲେ, ତାଙ୍କ ପୁଅ ସଙ୍ଗେ ସଙ୍ଗେ ଆସିଥିଲେ, ବହୁତ ଚେଷ୍ଟା କରିଥିଲେ ଛଡ଼େଇବା ପାଇଁ। ତଥାପି ବହୁତ ଚେଷ୍ଟା ପରେ ବି ଅଲଗା ଲୋକ ବି ଆସିଥିଲେ ଛଡ଼େଇବା ପାଇଁ ଚେଷ୍ଟା କଲେ, ବହୁତ ପରେ ଜମା ବି ମାନେ ସେ ଓଟ ଜମା ଛାଡ଼ିନଥିଲା। ତା'ପରେ ବହୁତ ଚେଷ୍ଟା ପରେ ସେ ଛାଡ଼ି ଦେଇଥିଲା। ଛାଡ଼ି ଦେଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା। ଏମିତି ଫାଷ୍ଟ ଘଟଣା ଯେ ଓଟ ମଣିଷକୁ ଚୋବେଇ ଖାଇଦେଇଛି, କାରଣ ଓଟ ଗୋଟେ ଶାନ୍ତଶିଷ୍ଟ ପଶୁ ବୋଲି ମନାଯାଇଥାଏ। ତ ସେମାନେ ସେମିତି କିଛି ଦେଖାଉ ଯାଆନ୍ତି ବଡ଼, କିନ୍ତୁ ସେମାନେ ମଣିଷର ସେମିତି କିଛି କ୍ଷତି କରିନଥାନ୍ତି। କିନ୍ତୁ ଏଇଟା ଫାଷ୍ଟ ଘଟଣା ଯେ ଏମିତି ଗୋଟେ, ସେ ଜଣେ ବୃଦ୍ଧ ଥିଲେ, ତ ସିଏ ମାନେ ମେ ବି ତାକୁ ସୁସେ ଲାଗୁଥିଲା, କାରଣ ଓଟ ମାନେ ପାଣି ପ୍ରାୟ ଟାଇମ୍ ପିଇଥାନ୍ତି। ତ ସେଇଟା ଖୁଣ୍ଟର ବନ୍ଧା ହେଇଥିଲା, ତେଣୁ ସିଏ ତ କହିଲେ ନାଇଁ ମୁଁ ପାଣି ଟିକେ ଦେଇଦେବି। ତ ପାଣି ଦେବା ସମୟରେ ମେ ବି ଓଟ କ'ଣ ପାଇଁ ରାଗିଥିଲା ତା'ର କିଛି କାରଣ ଜଣାପଡ଼ି ନାହିଁ। ମେ ବି ତାଙ୍କର ଯିଏ ତାଙ୍କର ମାଲିକ ସିଏ ଦେଇନାହିଁ ବୋଲି ସେଥିପାଇଁ ରାଗି ଯାଇଛି, କ'ଣ ହେଇଛି। ତ ମୁଣ୍ଡ ଚୋବେଇ ଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନରେ। ବହୁତ ଚେଷ୍ଟା ସତ୍ତ୍ୱେ ବି ସେ ବଞ୍ଚେଇ ପାରିନାହାନ୍ତି, ଲକ୍ଷ୍ମଣ ସିଂ ବଞ୍ଚି ପାରିନାହାନ୍ତି, କି ତାଙ୍କ ପୁଅ ସଙ୍ଗେ ସଙ୍ଗେ ମଧ୍ୟ ହସ୍ପିଟାଲ ନିଆ ହେଇଥିଲା, କିନ୍ତୁ ଫଳରେ ଡାକ୍ତର ମନା କରିଦେଇଥିଲେ, ମୃତ ଘୋଷଣା ବୋଲି କରିଦେଇଥିଲେ। ଆପଣମାନେ ବି ଯେତେବେଳେ ଯାଉଛନ୍ତି ବାହାରକୁ, ଦେଖିଥିବେ ରାସ୍ତାରେ ମାନେ ବେଳେବେଳେ ଓଟ ବି ଯିବା ଆସିବା କରନ୍ତି, ଆମେ ତାଙ୍କୁ ମାନେ ହାତ ବି ମାରିଦେଇଥାଉଁ, ବେଳେବେଳେ ଗେଲ ବି କରିଥାଉଁ, କିନ୍ତୁ ସଚେତନ ହେବା ଆମକୁ ପଡ଼ିବ, କାରଣ କେତେବେଳେ କ'ଣ ଓଟ କରିବ କିଛି ଜଣାପଡ଼େନି। କାରଣ ଆଜି ବି ସେଇଆ ହିଁ ହେଇଛି ଯାହା ସେ ବୃଦ୍ଧଙ୍କ ସହିତ ହେଇଛି, କାଲି ଆମ ସହିତ ବି ଘଟିପାରେ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କୁ ନ୍ୟୁଜ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।